ମୁଁ ଭାବୁଥିଲି ଏ ସକାଳେ ଠିକ୍ ହେଇଯିବ କିନ୍ତୁ ଏମିତି କ'ଣ ମୁହଁ ମୁଡ଼ିକି ଏମିତି ଅଛି ମୁଁ ତ କିଛି ବୁଝିପାରୁନି କ'ଣ ହେଲା ରେ। ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ୟା ବିଷୟରେ କିଛି ଅଧିକା ଜ୍ଞାନ ନ ଝାଡ଼ି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆକୁ ଦେଖନ୍ତୁ ସାଙ୍ଗମାନେ, ମନଷ୍ଟର ଗ୍ୟାଙ୍ଗର ଗୋଟେ ମେମ୍ବର ମାନେ କେତେ ହାଇଟ୍ ହେଇଛି ଦେଖନ୍ତୁ। ମାନେ ଇଏ ଦେଖିବା ପାଇଁ ଜମା ମନଷ୍ଟର ଭଳିଆ ହେଇନି, ଏଇଟା ତା ମା ଭଳିଆ ପୁରା ଆମ ଚିତା ଭଳିଆ ପୁରା ସେମିତି ପୁରା ଦେଖାଯାଉଛି। କେତେ ହାଇଟ୍ ଦେଖନ୍ତୁ, ବଡ଼ ଆଉ ଟିକେ ବଡ଼ ହେଇଗଲେ କେତେ ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ ଦେଖନ୍ତୁ ଏ କେମିତି ଏଠି ଡରିକି ବସିଛି। କାରଣ କ'ଣ କହିଲେ ସାଙ୍ଗମାନେ, ମୁଁ ତାକୁ ମୁଁ ଦେଖନ୍ତୁ ଏଇପଟେ ରଖେ, ଆଉ ଏ ଘରେ ବି ସେ ଖରା କାଟିଲେ ଏଇ ଘରେ ରହିଯାଏ। ତ ସେ କ'ଣ କରିଛି ନା ଏପଟୁ ତ ମୁଁ ତାକୁ ଗୋଟେ ଆଡ଼ଜଷ୍ଟ କରିକି ଗୋଟେ ଇଟା ଦେଇକି କଭର୍ କରିଦେଇଛି। ସେ କ'ଣ ପଟୁ ଲାଗୁଛି ବାହାରକୁ ବାହାରିଛି। ତାପରେ ଆମର ମନଷ୍ଟର ତାକୁ ଆଟାକ୍ କରୁଛି ଆଉ ସେ ଏଠି ଡରିକି ଯାଇକି ଅଛି ଆଉ ଏଇଠି ଆସିକି ବସିଛି ଆଉ ଆକୁ ବି ପୁରା ଥଣ୍ଡା ତ ସିଜନ୍ ଟିକେ ଚେଞ୍ଜ ହେଇଗଲେ ଥଣ୍ଡା ତ ସାଙ୍ଗେ ସାଙ୍ଗେ ଧରି ଦେଉଛି ଆକୁ। ଏଠି ଦେଖନ୍ତୁ ଏଇଥିରେ ମେଡ଼ିସିନ୍ ମୁଁ ଦେଇଛି। ତ ଏଇଟା ଗୋଟେ ଅଟାରେ ଛୋଟ ଗୋଟେ ବନେଇଛି, ଅଟା ଗୋଳା ଆମର ଏ ଭିତରେ ମେଡ଼ିସିନ୍ ଅଛି, ଖାଇଦେବ ଏବେ। ଦେଖନ୍ତୁ କେମିତି ଦେଖାଗଲାଣି, ଏବେଠୁ ବହୁତ ମସ୍ତ ଦେଖାଗଲାଣି। ଆଉ ପୂର୍ବ ଭିଡ଼ିଓରେ ମୋର ନା କ'ଣ ଦେବି ପଚାରିଥିଲି, କାରଣ ଚୁନୁ ମୁନୁ ଦୁଇଟା ଥିଲେ ଯେ ଡାକିବା ପାଇଁ ଭଲ ଲାଗୁଥିଲା। ଏବେ ତ ଏକା ରହିଗଲା, ଆଉ ଚୁନୁ ଡାକିବା ପାଇଁ ଆକୁ ଇଚ୍ଛା ହେଉନି। ତ ଜଣେ ଭାଇ ଆମର କମେଣ୍ଟ କରିଥିଲେ ଆ ନାଁ ଦେବା ପାଇଁ ଲିଓ, ତ ଆ ନାଁ ଆଜିଠୁ ଲିଓ। ଆଉ ଲିଓ ସମସ୍ତଙ୍କୁ ହାଇ କରିଦେଲୁ, ତ ମସ୍ତ ଦେଖାଗଲାଣି। କେମିତି ହେଇଛି ସାଙ୍ଗମାନେ? ଏମିତି ଲାଞ୍ଜ ଟେକିକି କେମିତି ଠିଆ ହେଇଛି ଦେଖନ୍ତୁ। ତାକୁ ଟିକେ ଏମିତି ଆଉଁସି ଦେଲେ ସିଏ ପୁରା ଷ୍ଟାଚୁ ହେଇକିନା ଠିଆ ହେବ, ଏମିତି ଲାଞ୍ଜ ପୁରା ଉଠେଇଥିବ ଦେଖନ୍ତୁ। ପବନ ପୁରା ହେଉଛି, ପୁରା ଥଣ୍ଡା ଲାଗୁଛି ପାଗ, ଆଉ ଇଏ ପୁରା ଖୁସି ଆଜି ଆଉ କାଲି ଦାଦା ପୁରା ଆମର ଆଜି ରେଡ଼ି ଆଉ ରେ। ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ମୁଁ ଆକୁ ଗଧେଇ ଦେଇଛି। ତ ଆକୁ ଗଧେଇବାର କାରଣ ଆପଣମାନେ ଜାଣିପାରୁଥିବେ। ଆଉ ମାନେ ସକାଳୁ ପୁରା ପୁରା ସେମିତି ପୁରା ଘୁମେଇକି ରହୁଥିଲା, କିଛି ମାନେ ଖାଉନଥିଲା ପିଉନଥିଲା। ତ ମୁଁ ଭାବିଲି କ'ଣ ହେଇଛି। ତ ଏବେ ଯାଇକି ଫ୍ରି ହେଲା ଯେତେବେଳେ ଗଧେଇ ଦେଲି, ତ ଏବେ ଯାଇକି ପୁରା ଟିକେ ଠିକ୍ ସେ ଠିଆ ହେଲା ଆଉ। ତ ସକାଳୁ ପୁରା ଆମ ମନଟା ଭଲ ଲାଗୁନଥିଲା, ଯେ କ'ଣ ହେଲା ମୁଁ କିଛି ଜାଣିପାରିଲିନି। ତ ଏବେ ଭାବିଲି ସକାଳେ ହେଇଥିବ। ତ ଗଧେଇ ସାରିଲା ପରେ ଟିକେ ବୋଧେ ଲାଗୁଛି ଫ୍ରି ହେଇଗଲା ଏବେ। The next day ଏଠି ସାଙ୍ଗମାନେ ଦେଖନ୍ତୁ ସକାଳ ହେଇଗଲା, କିନ୍ତୁ ଆ କଣ୍ଡିସନ୍ ତ ପୁରା ଆହୁରି ଖରାପ ମୋତେ ଲାଗୁଛି ହେଇଯାଇଛି। ମାନେ ତା ଖାଉନି କିଛି। ଏଇନା ତାକୁ ଜଷ୍ଟ ବାହାରକୁ ଆଣିଲା ପରେ ନା 5ରୁ 6 ଥର ଡାକିଛି, ମାନେ ସେ ଯେମିତି ରାବେ ସେମିତି ରାବିଲା। ହେଲେ ଆଉ ବାହାରେ ଥିଲା ଯେହେତୁ ସେ ତ ଯିବା କଥା, ତା ଫିମେଲ୍ ମାନେ ଯେଉଁଠି ଅଛନ୍ତି ସେଠିକି ଯିବା କଥା, ତ ସେଠିକି ବି ଯାଉନି। ସେ ଏମିତି ପୁରା ହେଇକି ରହିଛି ଏଠି। ଆଉ ତା ବଡ଼ିଟା ବହୁତ ତାତୁଛି, ମାନେ ତା ତଳ ପେଟଟା ତାତୁଛି। ତ ଏମିତି ମୁହଁ ଏମିତି ବଙ୍କା କରିକି କ'ଣ ହେବ କେଜାଣି। ସାଙ୍ଗମାନେ କ'ଣ ହେଇଛି ଟିକେ ମୋତେ ପ୍ରପର୍ ଜଣେଇ ପାରିବେ କମେଣ୍ଟରେ। ମୁଁ କ'ଣ କେମିତି କରିବାକୁ କ'ଣ ଆପଣ ମେଡ଼ିସିନ୍ ଦେବି, କ'ଣ କଲେ ବି ଭଲ ହେଇଯିବ, କିଏ ଯଦି ଜାଣିଥିବେ ଟିକେ କହିବେ।